छुआ मानक परिवा खुआइबा माँ मानक ପାଇଁ ଗୋଟେ ବହୁତ ବଡ଼ ଟେନସନ୍। ଏମିତି କ'ଣ କରିବା ଯେ ଛୁଆମାନେ ହାତ ଟାଣିକି ଖାଇବା ମାଗିବେ। ଆପଣମାନଙ୍କ ସହ ସେୟାର କରୁଛି ମୁଁ ମୋ ପୁଅକୁ କେମିତି ପରିବା ଖୁଆଉଛି ବହୁତ ହି ସିମ୍ପଲ୍ ୱେରେ। ଗୋଟେ କଡ଼େଇରେ ଘିଅ ନେଇଯାଇଥିଲି, ଘିଅ ଗରମ ହେଲା ପରେ ସେଥିରେ ଟିକେ ଜିରା ଦେଇଦେଇଥିଲି, ପରେ ଟିକେ ପିଆଜ ଦେଇଦେଇଥିଲି। ପିଆଜ ହେଇଗଲା ପରେ ସେଥିରେ ରଖିଥିବା ପରିବା ସବୁ ଦେଇଦେଇଥିଲି। ପରିବାରେ ଟିକେ ଲୁଣ, ଟିକେ ହଳଦୀ ଆଉ ବହୁତ ହି ଟିକେ ଲଙ୍କାଗୁଣ୍ଡ ଦେଇଦେଇଥିଲି। ନର୍ମାଲ ଭଜା ଭାଜିଲା ଭଳିଆ ପରିବାକୁ ଭାଜି ଦେଇଥିଲି। ପରିବା ଭିତରୁ ମୁଁ ନେଇଥିଲି ଅମୃତଭଣ୍ଡା, ଗାଜର, ଆଳୁ, ବୋଇତାଳୁ ଆଉ ଟିକେ ଫୁଲକୋବି। ମାନେ ଆପଣଙ୍କ ଛୁଆକୁ ସୁଟ୍ କଲା ଭଳିଆ କିଛି ବି ପରିବା ନେଇପାରିବେ। ରୁଟି ଉପରେ ଆଗ ଘର ତିଆରି ଟମାଟୋ ସସ୍ ଦେଇକି ତା ଉପରେ ଭଜା ରଖିଲେ ଛୁଆମାନେ ଆହୁରି ଖୁସିରେ ଖାଇବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ସେମିତି ଭଜାକୁ ରଖିକି ରୁଟିକୁ ଫ୍ରାଙ୍କି ସେପ୍ ଦେଇଦେଇଥିଲି। ମୋ ପୁଅ ଏଇ ଭେଜିଟେବଲ୍ ଫ୍ରାଙ୍କିକୁ ବହୁତ ଏନ୍ଜୟ କରିକି ଖାଉଥିଲା। ମୁଁ ଏଠି ଘିଅ ନେଇଥିଲି, ଆପଣମାନେ ଆପଣଙ୍କ ହିସାବରେ କୌଣସି ବି ହେଲ୍ଦି ଅଏଲ୍ ନେଇପାରିବେ ବହୁତ ହି କମ୍ କ୍ୱାଣ୍ଟିଟିରେ। ମୁଁ ବଏଲ୍ ଭେଜିଟେବଲ୍ ବି ଖୁଆଏ, ସେଇଟା ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ଲାଷ୍ଟ ବାଇଟ୍ ଭେଜିଟେବଲ୍ ଫ୍ରାଙ୍କି ଫିନିଶ୍ କରିକି ମୋ ପୁଅ ଦେଖାଇ ଦେଇଥିଲା ତା'ର ଏମ୍ପ୍ଟି ମାଉଥ୍।